ରାଜ୍ୟରେ ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଏହି ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 84 ନୂଆ ତଥା ଅତିରିକ୍ତ 108 ଆମ୍ବୁଲାନ୍ସକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନ୍ଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏଜି ଛକ ପରିବହନ ଭବନ ପରିସରରୁ ଏହାର ଉଦ୍ଘାଟନ କରାଯାଇଛି। 27 ଜିଲ୍ଲା ପାଇଁ ଅତିରିକ୍ତ 84 108 ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ସର୍ବାଧିକ 11 ଉଦ୍ଦିଷ୍ଟ ରହିଛି। ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ସମସ୍ତ ଆମ୍ବୁଲାନ୍ସ କିଣିଛନ୍ତି। ଏହି 84 ଆମ୍ବୁଲାନ୍ସ ରାଜ୍ୟର 27 ଜିଲ୍ଲାରେ ଗଢ଼ିବ। ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11 ଆମ୍ବୁଲାନ୍ସ ଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ 2 ସିଫ୍ଟରେ 6 ଜଣ ହିସାବରେ 84 ଗାଡ଼ି ପାଇଁ 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ଏବେ ରାଜ୍ୟରେ ମୋଟ 508 108 ଆମ୍ବୁଲାନ୍ସ 65 ଜନନୀ ଏକ୍ସପ୍ରେସ୍ ଚାଲୁଛି। 2013 ମସିହାରୁ ରାଜ୍ୟବାସୀଙ୍କୁ ଏହି ଜରୁରୀକାଳୀନ ସେବା ଯୋଗାଉଛନ୍ତି ସରକାର। ମାଲକାନଗିରିର ବିଭିନ୍ନ ଜିଲ୍ଲାରେ 6 ଆମ୍ବୁଲାନ୍ସ 6 108 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଚାଲୁଛି। ଯେ ଆଜି ଓଡ଼ିଶା ରାଜ୍ୟବାସୀ ପାଇଁ 84 ଯେଉଁ ଜରୁରୀ ବ୍ୟବସ୍ଥା ଯୋଗାଇ ଦେଲେ, ଏବଂ ଆପଣ ଜାଣିଛନ୍ତି ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 5/3/2013 ମାଗଣା ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 518 ଆମ୍ବୁଲାନ୍ସ ସାରା ରାଜ୍ୟରେ 30 ଲୋକଙ୍କୁ ମାଗଣା ସେବା ଯୋଗାଇ ଦିଆଯାଇଛି, ଏବଂ ଏହି 518 ଆମ୍ବୁଲାନ୍ସ ମଧ୍ୟରେ 456 ମୌଳିକ ଜୀବନ ରକ୍ଷା ସେବା BLS ଏବଂ 56 ALS ଓ 6 ବୋଟ୍ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଟେ। 108 ଆମ୍ବୁଲାନ୍ସ ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁ ଡାକ୍ତରଖାନା ସେବା ନିମନ୍ତେ 500 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଅଛି, ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି 108 ଓ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହୋଇ ଆସୁଛନ୍ତି। ରାଜ୍ୟରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି।